ସମସ୍ତେ ଓଜନ ହ୍ରାସ କରିବାକୁ ଚାହାନ୍ତି, କିନ୍ତୁ ଏହାକୁ ଦକ୍ଷତାର ସହିତ କରିବା ପାଇଁ ଯେତିକି ସମୟ ଆବଶ୍ୟକ ତାହା ଦେବାକୁ କେହି ଚାହାନ୍ତି ନାହିଁ। ସଠିକ୍ ଖାଇବା ଏବଂ ବ୍ୟାୟାମ କରିବାର ସିଧା ରାସ୍ତାକୁ ଯିବା ପରିବର୍ତ୍ତେ ଅଧିକାଂଶ ଲୋକ ଓଜନ ହ୍ରାସ କରିବାକୁ ସର୍ଟକଟ୍ ଖୋଜନ୍ତି। ଜିରା ପାଣି, ହେଲ୍ଦି ସଲ୍ଟସ୍, ମହୁ, ଲେମ୍ବୁ ପାନୀୟ, ଇଣ୍ଟରନେଟ୍ରେ ଏପରି ଅନେକ ଉପାୟର କୌଣସି ଅଭାବ ନାହିଁ ଯାହା ଚର୍ବି ହ୍ରାସ ଏବଂ ଶୀଘ୍ର ଓଜନ ହ୍ରାସ କରିବାର ରେଜଲ୍ଟ ଦେଇଥାଏ। ସେଗୁଡ଼ିକ ମଧ୍ୟରୁ କେତେକ ଟିକେ ଶୀଘ୍ର କାମ କରୁଥିବା ବେଳେ ଆଉ କେତେକ କେବଳ ଖାଲି ପ୍ରତିଶ୍ରୁତି। ଏହି ଦୀର୍ଘ ଦିନର ଓଜନ ହ୍ରାସ ଧାରା ସହିତ ଆଉ ଏକ ଉପାୟ ଯୋଗ ହୋଇଛି, ତାହା ହେଉଛି ଲେମ୍ବୁ କଫି। ଲେମ୍ବୁ ରସ ସହିତ କଫି ପିଇବାର ପରାମର୍ଶ ଜଣେ ଟିକ୍ଟକ୍ ୟୁଜର ଦେଇଥିଲେ, ଯାହା ଚର୍ବିକୁ ଶୀଘ୍ର ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ପାନୀୟ ମୁଣ୍ଡ ବିନ୍ଧା ଏବଂ ଡାଇରିଆରୁ ମୁକ୍ତି ଦେଇଥାଏ। ଆସନ୍ତୁ ଜାଣିବା ଏହି ଦାବିରେ କେତେ ସତ୍ୟତା ରହିଛି। ଲେମ୍ବୁ ଏବଂ କଫି ଡ୍ରିଙ୍କ୍। ଓଜନ ହ୍ରାସ ଦୃଷ୍ଟିରୁ ଉଭୟ କଫି ଏବଂ ଲେମ୍ବୁ ଉପକାରୀ ବୋଲି ବିବେଚନା କରାଯାଏ। କଫି ସାଧାରଣତଃ ପାନୀୟ ମଧ୍ୟରୁ ଅନ୍ୟତମ। ଏଥିରେ କଫିନ୍ ଥାଏ ଯାହା ମେଟାବଲିଜିମ୍କୁ ତ୍ୱରାନ୍ୱିତ କରିପାରେ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍କୁ ଉତ୍ତେଜିତ କରିପାରେ ଏବଂ ସଚେତନତା ଏବଂ ମନୋବଳ ବଢ଼ାଇଥାଏ। ଲେମ୍ବୁ ମଧ୍ୟ ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡାଣ୍ଟର ଏକ ଉତ୍ତମ ଉତ୍ସ, ଯାହା ଫ୍ରି ରେଡିକାଲ ଦ୍ୱାରା ହୋଇଥିବା କ୍ଷତିକୁ ରୋକିପାରେ। କ'ଣ ଏହା କିଲୋ ହ୍ରାସ କରିବାରେ ଲାଭଦାୟକ ହୋଇଥାଏ? ଏହା ସତ୍ୟ ଯେ ଉଭୟ ଲେମ୍ବୁ ଏବଂ କଫି ସ୍ୱାସ୍ଥ୍ୟକର, କିନ୍ତୁ ଏହା ମଧ୍ୟରୁ କୌଣସି ବି ଗୋଟିଏ ଆପଣଙ୍କୁ ଫ୍ୟାଟ୍ ବର୍ନ କରିବାରେ ସାହାଯ୍ୟ କରିପାରିବ ନାହିଁ। କଫିରେ ଲେମ୍ବୁ ମିଶାଇଲେ ଭୋକ କମିଯାଏ ଏବଂ ମେଟାବଲିଜିମ୍ ତ୍ୱରାନ୍ୱିତ ହୁଏ, କିନ୍ତୁ ଫ୍ୟାଟ୍ ବର୍ନ ଟିକେ କଷ୍ଟକର ମନେ ହୁଏ। କ'ଣ ଏହି ଡ୍ରିଙ୍କ୍ ମୁଣ୍ଡ ବିନ୍ଧା ହ୍ରାସ କରିବା ଏବଂ ହଜମକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିଥାଏ? କୁହାଯାଏ ଲେମ୍ବୁ କଫି ମୁଣ୍ଡବିନ୍ଧାରୁ ମୁକ୍ତି ଦେଇଥାଏ ଏବଂ ହଜମକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ତଥାପି ଏହି ପ୍ରସଙ୍ଗରେ ଅନେକ ବିରୋଧୀ ଅଧ୍ୟୟନ ଅଛି। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ କ୍ୟାଫେନ୍ରେ ଭ୍ୟାସୋକନ୍ଷ୍ଟ୍ରିକ୍ଟ ପ୍ରଭାବ ରହିଛି ଯାହା ମୁଣ୍ଡ ବିନ୍ଧାରୁ ମୁକ୍ତି ଦେଇଥାଏ, ଏବଂ ଅନ୍ୟମାନେ ଯୁକ୍ତି କରନ୍ତି ଯେ ଅତ୍ୟଧିକ କ୍ୟାଫେନ୍ ଖାଇବା ଦ୍ୱାରା ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହୋଇଥାଏ। ନିଜ ଡ୍ରିଙ୍କ୍ ତିଆରି କରିବାର ଅଧିକାର। ଏଥିରେ ଲେମ୍ବୁ ରସ ମିଶାଇ ଆପଣଙ୍କ କଫି ସାଇଟ୍ରିକ୍ ତିଆରି କରିବାର ଅନେକ ଲାଭ ନାହିଁ। ତଥାପି ଯଦି ଆପଣ ଏହାକୁ ତିଆରି କରିବାକୁ ଚେଷ୍ଟା କରନ୍ତି, ତେବେ ଏହି ସମୟରେ କିଛି ଜିନିଷ ଅଛି ଯାହାକୁ ଆପଣ ମନେ ରଖିବା ଉଚିତ। ବ୍ଲାକ୍ କଫିରେ କେବଳ ଲେମ୍ବୁ ରସ ମିଶାନ୍ତୁ, କ୍ଷୀରରେ ନୁହେଁ। ଖଟା ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଥିରେ ଟିକିଏ ଲୁଣ ମିଶାନ୍ତୁ, କିନ୍ତୁ ଚିନି ଠାରୁ ଦୂରରେ ରୁହନ୍ତୁ। ଗୋଟିଏ ଦିନରେ ଏକ କପ୍ରୁ ଅଧିକ ଲେମ୍ବୁ କଫି ପିଅନ୍ତୁ ନାହିଁ। ଏହା ସହିତ ଆପଣ ଡାଏଟ୍ ଅନୁସରଣ କରିବା ଏବଂ ଓଜନ ହ୍ରାସ କରିବା ପାଇଁ ରୁଟିନ୍ ବ୍ୟାୟାମ କରିବା ଆବଶ୍ୟକ। ଏହାକୁ ବ୍ୟବହାର କରିବା ଆଗରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।